ତେନ୍ତୁଳି ଖୁଣ୍ଟିଏ ଖରଡ଼ିଆ ମୁଣ୍ଡାମାଟି ଉନ୍ନତିକରଣରେ ଅନିୟମିତତା କ୍ଷେତ୍ର ପରିଦର୍ଶନ କଲେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ ଖ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମର ଖରଡ଼ିଆ ମୁଣ୍ଡା ପୋଖରୀର ଉନ୍ନତିକରଣ ନିମନ୍ତେ ମନରେଗା ଯୋଜନାରେ ମାଟି କାମ ବର୍ଷ 2017 ପଞ୍ଚାୟତ ତରଫରୁ କରାଯାଇଥିଲା। ବ୍ୟୟ ଅଟକଳ 10 ଲକ୍ଷ ଟଙ୍କା ଥିଲା, ହେଲେ ମାଟି କାମ ଆଖିଦୃଶିଆ ହୋଇନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ପାଣି ରହୁନଥିବା ସ୍ଥାନରେ ପାଉଚ୍ ନିର୍ମାଣ କରାଯାଉଥିବାରୁ ସେତେବେଳେ ମାଟି କାମ ଅଧିକ କରି ପାଉଚ୍ ନିର୍ମାଣ କରାଯାଉ ବୋଲି ଗ୍ରାମବାସୀ ଗାଁ ସାଥୀ ସଂଯୁକ୍ତା ବିଶ୍ୱାଳଙ୍କୁ ଅନୁରୋଧ କରିଥିଲେ। ହେଲେ ଗାଁ ସାଥୀ ଲୋକଙ୍କର କଥାକୁ ଭୃକ୍ଷେପ ନ କରି ନିଜ ହିସାବରେ କାମ କରି ଚାଲିଲେ। ଗାଁର ଜଣେ ଜବ୍ କାର୍ଡ଼ଧାରୀ ଶ୍ରମିକ ମାଟି କାମ ନ କରି ସୁଦ୍ଧା ତାଙ୍କ ପାସ୍ ବହିରେ କିପରି 4,800 ଟଙ୍କା ପଡ଼ିଲା ଓ ପରେ ଗାଁ ସାଥୀ ସଂଯୁକ୍ତା ବିଶ୍ୱାଳ କେଉଁ ଆଧାରରେ ଉକ୍ତ 4,800 ଟଙ୍କାକୁ ମାଗି ନେଇଥିଲେ, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳଙ୍କଠାରେ ଅନୁରୋଧ କରିଥିଲେ। ଉକ୍ତ ସବୁ ସମସ୍ୟାର ତଦନ୍ତ ନିମନ୍ତେ ଆଜି ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୁଶାନ୍ତ ସିଂ ଆଜି କ୍ଷେତ୍ର ପରିଦର୍ଶନରେ ଆସିଥିଲେ। ଲୋକଙ୍କ କାର୍ଯ୍ୟରେ ବ୍ୟବହୃତ ହେଉନଥିବା ନବନିର୍ମିତ ପାଉଚ୍ ସବୁ ବୁଲି ଦେଖିଥିଲେ। ଗ୍ରାମବାସୀ ଓ ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତିରେ ମାଟି କାମର ମାପ ନିଆଯାଇଥିଲା। କାର୍ଯ୍ୟରେ ବିଳମ୍ବ ହେଉଥିବାରୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୁଶାନ୍ତ ସିଂ ଅସନ୍ତୋଷ ପ୍ରକାଶ କରିଥିଲେ। ମାତ କାମ ଯେନ୍ କାମ ହେଇଛେ କୌଣସି ଜିନିଷ ସେଠି ହନ୍ତା ନେଇନ, ଯେନ୍ ଜାଗାରେ ବନବାର କଥା ନି ବନି ଆରୁ ମାଟ କେତେ ବୋହିଛନ୍ କାଣା ଟୋଟାଲ ତାର ହିସାବ ଦରକାର ବୋଲି ଗାଁ ବାଲେ ସବ କମ୍ପ୍ଲେନ୍ ଚାଲିଛି। କୌଣସି ଜିନିଷର ଠିକ ନେଇ ଲେବର କାମ କରିଥିଲେ ଆସିକିରି ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଯେ ଜଣେ କାମ ନି କରିକିରି ପଇସା ପଡ଼ିଛି ବୋଲି ସେଥି ବିଷୟରେ କାଣା କହୁଛନ୍ କହୁନ। ସେ କାମ ନି କରିକରି ଯଦି ପଇସା ବି ତାର୍ତି ପଡ଼ିଛି, ସେ ପଇସା ମୋତେ ଯେନ୍ ଦେଇଛେ ବୋଲଛେ ତ, ସେ ମୋତେ ଦିଆଦି ନି କରି ସେ ଦେବାର ସଲତର ସୁଲୋଚନା ସଲତର କେ ପଇସା ଦେଇଛେ, ଆଉ ଅର୍ଜୁନ ଜୁଏଡ଼ ଆଉ କଳ୍ପନା ଜୁଏଡ଼ କେ ପଇସା ଦେଇଛେ, ତାର ମ୍ୟାଡ଼ାମ ଦେଇଛେ ଅଲାଦିନୀ ପ୍ରଧାନ, ସେ ତାକୁ ଇନକ୍ୱାରି କରୁ ଯେନ୍ମାନେ କି ପଇସା ନେଇଛନ୍ ସେମାନଙ୍କ। ଆମେ ଆସିକିରି ପ୍ରଥମ ତ ଇଏ ପାଇଲୁ, କମ୍ପ୍ଲେନ୍ଟା ପାଇବାରୁ ଆମକୁ ପିଡ଼ି ପଠାଲେ, ଯାଅ ଦେଖିବ କ'ଣ ହେଇଛି, ତେଣୁ ଆମେ ବୁଲିକି ଦେଖୁଛୁ ବର୍ତ୍ତମାନ। ବାକି ଯାହା ଜଣାପଡ଼ୁଛି ଗୋଟେ ରେନି ସିଜିନ୍ ପଳେଇଗଲା ପରେ ରିଡ୍ ଗୁଡ଼ା କାଟିଦେଲା ପରେ ତାର ଆକ୍ଚୁଆଲ୍ କେତେ କ୍ୱାଣ୍ଟିଟି ମାଟି ଏବେ ଜଣା ପଡ଼ିପାରିବ ନାହିଁ, କାହିଁକିନା ତାର ରିଡ୍ କେତେ ଥିଲା ଆମେ ଜାଣିନୁ। ସତ୍ୟ ଯେପରି ଖବର ସେହିପରି ଲେଟେଷ୍ଟ ଖବର ପାଇଁ ଲାଇକ୍ ଶେୟାର ସବସ୍କ୍ରାଇବ ଏବଂ ଫଲୋ କରନ୍ତୁ ମହକ୍ ଟିଭି ନ୍ୟୁଜର ଫେସବୁକ୍ ୟୁଟ୍ୟୁବ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ୍ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ।